ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କାଲିକା ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ, ମୁଁ କେମିତି ମୋ ଝୋଟି ପକାକୁ ଅଧାରେ ଛାଡ଼ି ଦେଇଥିଲି ଆଉ କହିଥିଲି ଆପଣମାନଙ୍କୁ ଆଜି ଦେଖେଇବି ବୋଲି ଫୁଲ୍ ଝୋଟିଟା। ତ ଚାଲନ୍ତୁ ଦେଖିବା ମୁଁ କେମିତି ଝୋଟି ପକେଇଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ କିଛି ଏମିତି ଝୋଟି ପକେଇଥିଲି। ଆପଣଙ୍କ ଗାଁରେ କେମିତି ଝୋଟି ପକାନ୍ତି, ନିହାତି କମେଣ୍ଟରେ କହିବେ। ଆଉ ଯଦି କିଛି ମୋ ଝୋଟି ପକାରେ ଭୁଲ ହେଇଯାଇଥିବ, ତାହା ବି ମୋତେ କମେଣ୍ଟରେ କହିବେ, କାରଣ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଭଲସେ ଝୋଟି ପକେଇବି ଆଉ କିଛି ଭୁଲ ହେଇଥିଲେ ମୁଁ ତାକୁ ଠିକ୍ କରିବି। କାରଣ ମୁଁ ଏବେ ନୂଆ ନୂଆ ବ୍ଲଗ୍ ବନାଉଛି ଯେହେତୁ, କିଛି ତ କେଉଁଠି ଭୁଲ ହେଇଯାଉଥିବ, ମୋତେ କ୍ଷମା କରିଦେବେ। ଯେହେତୁ ଆମେ ଗାଁର ଝିଅ ଥିନୁ, ତ ଆମକୁ ସକାଳୁ ଉଠିକି ମୁଣ୍ଡ ଧୋଇକି ଠାକୁରଙ୍କୁ ପୂଜା କରିବା ପାଇଁ ପଡ଼ିବ। ଯିଏ ମୋ ଭଳିଆ ଗାଁର ଝିଅ, ସିଏ ହିଁ ଜାଣିଥିବ ଗୋଟେ ଘର ମାନେ ଗାଁର ଗାଉଁଲି ଝିଅ ହେଇଥିଲେ ତାକୁ କେତେ କାମ କରିବା ପାଇଁ ପଡ଼େ। ଏ ବଡ଼ ବଡ଼ ସହରୀ ଲୋକମାନେ କେମିତି ଜାଣିବେ ଯେ ଗୋଟେ ଗାଁରେ ଥିଲେ ତାକୁ କେତେ କାମ କରିବା ପାଇଁ ପଡ଼େ? ତ ସେ କଥା ଛାଡ଼ନ୍ତୁ। ଦେଖନ୍ତୁ, ଏଠି ମୋ ବୋଉ ମୋର କଳସ ପୂଜା କରିଦେଉଛି, କାରଣ ଆମର ଏଠି କଳସ ପୂଜା ସରିଲା ପରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଯେହେତୁ ଆମର ଅଷ୍ଟମୀରେ ଏଣ୍ଡୁରି ପିଠା ହେଇନଥିଲା, ସେଥିଲାଗି ମୋ ବୋଉ ସେଇ ଖୁସିରେ ଏଣ୍ଡୁରି ପିଠା କରିଦେଇଥିଲା। ମୋ ବୋଉ ଏତେ କାମ ଭିତରେ ଅଳତା ଲଗେଇବା ପାଇଁ ଭୁଲି ଯାଇଥିଲା ଯେ ତାକୁ ମୋତେ ହିଁ ଲଗେଇ